ନମସ୍କାର ଓଡ଼ିଶାବାସୀ। ଆଜି ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର ଦିନ। ଆଜି ଆମେ ଗର୍ବର ସହ ଉତ୍କଳ ଦିବସ ପାଳନ କରୁଅଛେ। 1936 ମସିହାରେ ଏହି ଦିନ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଘୋଷଣା କରାହେଇଥିଲା, ଯାହା ଆମ ପୂର୍ବଜନଙ୍କର ସଂଘର୍ଷର ଫଳ। ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ, ଏହା ଆମର ପରିଚୟ ଓ ଗୌରବ। ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା, ଆମ ଉତ୍କଳ ରାଜ୍ୟକୁ ଉନ୍ନତ କରିବା। ଆଜିର ଏହି ଦିନରେ ଆମ ଓଡ଼ିଶାର ଏକ ମହାନ ପୁରୁଷ ଯେ ଆମ ପାଇଁ ଏକ କଥା କହି ଯାଇଥିଲେ, ସେହି କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଭାଇ ଓ ଭଉଣୀମାନେ, ସେହି ମହାନ ପୁରୁଷ ଆଉ ଏକ କଥା ମଧ୍ୟ ଆମ ସମସ୍ତଙ୍କୁ କହି ଯାଇଥିଲେ, ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ବର୍ତ୍ତମାନ ଚାଲନ୍ତୁ ଆମ ଓଡ଼ିଶାକୁ ସେହି ଓଡ଼ିଶା ଗଢ଼ିବା, ଯେଉଁ ଓଡ଼ିଶା କିଛି ବର୍ଷ ପୂର୍ବରୁ ଥିଲା ଏବଂ ଆମେ ସେହି ଉତ୍କଳ ମାଟିର ସମସ୍ତ ସନ୍ତାନ। ସେହି ଭେଦଭାବ, ସେହି ଧର୍ମ ଅଧର୍ମ, ସେ ସମସ୍ତଙ୍କୁ ପରିତ୍ୟାଗ କରି ଆମେ ସମସ୍ତେ କେମିତି ଓଡ଼ିଆ, ଆମେ ସମସ୍ତେ କେମିତି ଭାଇଚାରା ସୃଷ୍ଟି କରି ଭାଇ ଭାଇ ହୋଇ ରହିବା, ସେହି ଉପରେ ଧ୍ୟାନ ଦେବା। ମୁଁ ଯଦ୍ୟପି ଜଣେ ଖ୍ରୀଷ୍ଟିଆନ, ତଥାପି ମୁଁ ଜଣେ ଗର୍ବରେ କହିବି, କାରଣ ମୁଁ ଜଣେ ଓଡ଼ିଆ। ଜୟ ଜଗନ୍ନାଥ, ଜୟ ଉତ୍କଳ, ଧନ୍ୟବାଦ।